ହାଏ ଫ୍ରେଣ୍ଡସ୍, ନାଗାନା ଫିସାଲ ଆଜି ଏକ ନୂଆ ଏପିସୋଡ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଏପଟେ ରହିଲେ ହାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭକୁ। ତେବେ ଆଜି ଓଲିଉଡ଼ର ସୁପରଷ୍ଟାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆଜି ହେଉଛି ବର୍ଥଡେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମକୁ ସମୟ ଦେଇଛନ୍ତି ମୁନ୍ନା ଭାଇ, ତାଙ୍କ ସହ ଆମେ ଢେର ସାରା କଥାବାର୍ତ୍ତା କରିବା। ହାଏ ମୁନ୍ନା ଭାଇ, କ'ଣ କହିବେ, ଆଜି ହେଉଛି ଆପଣଙ୍କର ବର୍ଥଡେ, ତ କେମିତି ଆପଣ ଆଜି ସେଲିବ୍ରେସନ ଆଜି କଲେ? ଆଜି ଆଇ ଏମ୍ ସେଲିବ୍ରେଟିଂ ୱିଥ୍ ମାଇ ଫ୍ୟାମିଲି। ଆଜ୍ଞା, ବାକି ଯେଉଁମାନେ ଫ୍ରେଣ୍ଡସ୍ ଆଣ୍ଡ ୱେଲ୍ ୱିଶର୍ସ ଯେଉଁମାନେ ବି ଅଛନ୍ତି ମୋ ସାଙ୍ଗରେ, ଯେଉଁମାନେ ବି ସମସ୍ତେ ୱିଶ୍ କରୁଛନ୍ତି, ବାସ୍ ଆପଣମାନଙ୍କ ସାଙ୍ଗରେ। ଆଉ କିଛି ମୋର ଥାଏ ଏମିତି ନର୍ମାଲି ଯେଉଁଗୁଡ଼ାକ ମୁଁ କିଛି ସୋସିଆଲ ୱାର୍କ ଥାଏ, ବାସ୍ ସେଇ ସେତିକିରେ ଆଇ ୟୁଜ୍ ଟୁ କନ୍ଫାଇନ୍ ମାଇ ସେଲ୍ଫ। ଆଉ ବହୁତ ଲାଭିଶ୍ଲି ସେମିତି କିଛି ମୁଁ ସେଲିବ୍ରେଟ କରେ। ଆଚ୍ଛା, ମୁଁ ନାଇଁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମୁନ୍ନା ଭାଇ ଆସିବେ, ଆଜି ତମ ବର୍ଥଡେ ୱିଶ୍ ଆମେ ଜାଣିବୁ, ବହୁତ ସକାଳଠୁ ୱେଟ୍ କରିଥିଲେ। ଅଲ୍ଟିମେଟଲି ଆଇ ହାଭ୍ କେମ୍ ଥ୍ରୁ ଶ୍ରୀରାମ, ଥ୍ୟାଙ୍କ ୟୁ ସୋ ମଚ୍, ଆଇ ଏମ୍ ଦେୟାର। ଆଚ୍ଛା ମୁନ୍ନା, ଆଜି କ'ଣ ସ୍ପେଶାଲ, ଆଜି ଆଉ କ'ଣ ପାର୍ଟି ଆଜି ଆପଣଙ୍କ ରହିଛି? ପାର୍ଟି ଏକଦମ ମାନେ କିଛି ସେମିତି ବହୁତ କିଛି ଲାଭିଶ୍ଲି ସେ ଯେମିତି ଥାଏ ସେମିତି ମୁଁ କରେ। ସୋ ଆଇ ଏମ୍ ଅଲୱେଜ୍ ୱିଥ୍ ମାଇ ଫ୍ୟାମିଲି ଆଣ୍ଡ ୱିଥ୍ ଆପଣମାନଙ୍କ ସାଙ୍ଗରେ ଆଜି ଆହୁରି ଖୁସିର ଦ୍ୱିଗୁଣ ହେଇଗଲା, ବିକଜ୍ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ବା ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ସାଙ୍ଗରେ ଆଇ ଏମ୍ ସ୍ପେଣ୍ଡିଂ ସମ୍ ଟାଇମ୍। ସାର୍, କିଛି ଫ୍ୟାନ୍ସ ମାନେ କମେଣ୍ଟସ୍ ଦେଇଛନ୍ତି, ଆମେ ପଢ଼ିବା। ହାପି ବର୍ଥଡେ ଲେଖିଛନ୍ତି ଭବାନୀ, ଲେଖିଛନ୍ତି ଥ୍ୟାଙ୍କ ୟୁ ଏଭ୍ରିବଡି। ଶୁଭମ ଲେଖିଛନ୍ତି ହାପି ବର୍ଥଡେ ମୁନ୍ନା ଭାଇ। ମନୋଜ ଲେଖିଛନ୍ତି ଭାଇ 2014 ବାରିପଦା ଇଲେକ୍ସନରେ ଲେଖା ହେଇଥିଲା କହିଛନ୍ତି। ୟଶୱନ୍ତ ଲେଖିଛନ୍ତି ୱିସିଂ ୟୁ ଆଣ୍ଡ ଲଭଲି ଇୟର ଏହେଡ୍ ଭାଇ, ହାପି ବର୍ଥଡେ। ସାରଙ୍ଗ ଲେଖିଛନ୍ତି ହାପି ବର୍ଥଡେ ମୁନ୍ନା ଭାଇ। ଜୁଏଲ ଲେଖିଛନ୍ତି ସାର୍ ୟୁ ଲୁକ୍ସ ଭେରି ୟଙ୍ଗ ଡେ ବାଇ ଡେ, ଥ୍ୟାଙ୍କ ୟୁ। ସନ୍ତୋଷ ସନ୍ତୋଷ ଲେଖିଛନ୍ତି ମେନି ମେନି ହାପି ରିଟର୍ନ୍ସ ଅଫ୍ ଦ ଡେ ଭାଇ, ଥ୍ୟାଙ୍କ ୟୁ ସନ୍ତୋଷ। ପ୍ରିନ୍ସ ଚିଣ୍ଟୁ ଲେଖିଛନ୍ତି ମେନି ମେନି ହାପି ରିଟର୍ନ୍ସ ଅଫ୍ ଦ ଡେ। ଭବାନୀ ଲେଖିଛନ୍ତି ମୁନ୍ନା ଭାଇ ନମସ୍କାର, ଆପଣଙ୍କୁ ଲଭ୍। ପ୍ରଣବ ଲେଖିଛନ୍ତି ହାପି ବର୍ଥଡେ ଟୁ ୟୁ ଭାଇ ଜାନ, ଆଇ ଲଭ୍ ୟୁ ଭାଇ, ଥ୍ୟାଙ୍କ ୟୁ। ରଞ୍ଜନ ଲେଖିଛନ୍ତି ହାପି ବର୍ଥଡେ ଭାଇ। ମନୋଜ ଲେଖିଛନ୍ତି ଭାଇ ହାପି ବର୍ଥଡେ। ଜୁଏଲ ଲେଖିଛନ୍ତି ହାପି ବର୍ଥଡେ, ଗଡ୍ ବ୍ଲେସ୍ ୟୁ ଭାଇ। ତେବେ ଆଉ କିଛି ଫ୍ୟାନ୍ସ ଆଉ କିଛି କମେଣ୍ଟସ୍। ଶୁଭମ ଲେଖିଛନ୍ତି ମେନି ମେନି ହାପି ରିଟର୍ନ୍ସ ଅଫ୍ ଦ ଡେ। ବିଷ୍ଣୁ ଲେଖିଛନ୍ତି ମୁନା ଭାଇ ହାପି ବର୍ଥଡେ ଟୁ ୟୁ, ଥ୍ୟାଙ୍କ ୟୁ। ମନୋଜିତ ଲେଖିଛନ୍ତି ଲଭ୍ ୟୁ ଭାଇ। ହନେଷ୍ଟ ରାଜେଶ ଲେଖିଛନ୍ତି ହାପି ବର୍ଥଡେ। ଶୁଭମ ଲେଖିଛନ୍ତି ଲଭ୍ ୟୁ ମୁନା ଭାଇ। ବହୁତ ସାରା ଫ୍ୟାନ୍ସ ମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, କାହିଁକିନା ମୁଁ ଆଜି କଟକରେ ଡ୍ୟୁଟି ଥିଲି, ତ ଯେମିତି 3-4 ବାଜିଲେ ମୁଁ ଗାଡ଼ି ଉଡ଼ିକି ମାନେ ରାଜଧାନୀରେ ଆସିକି ପହଞ୍ଚିଲି, ଆପଣଙ୍କୁ ଯୋଗାଯୋଗ କଲି, ମାନେ ମୋର ଏତେ ସୁନ୍ଦର ମାନେ ଖୁସି ଲାଗୁଛି ମାନେ ଆପଣ ସମୟ ଦେଇଛନ୍ତି। ଆଚ୍ଛା ମୁନା, ଆପଣ ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ ଆଉ ଏବେ ଯେଉଁ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି? ମୋ ଛୋଟବେଳେ ଯାହା ଥିଲା ଆଜି ବି ସେଇଆ ଅଛି। ଆଜ୍ଞା, ଆମର ଯେମିତି ବସେଇକିରି ମା ଯେମିତି ବନ୍ଦେଇ ଦିଅନ୍ତି ସେମିତି ଆଜି ବି ଅଛି। ସୋ ଆଜି ଆମେ କହୁଛେ ଯେ ଆଜି ଏବେ ଆଉ କ'ଣ ଦରକାର ସେ ଜିନିଷ ଗୁଡ଼ାକ ନା ଷ୍ଟିଲ, ବଟ୍ ମା ପାଖରେ ପୁଅ ଇଜ୍ ଅଲୱେଜ୍ ଲାଇକ୍ ଦ୍ୟାଟ୍ ଓନ୍ଲି। ସୋ ସେମିତି ସେଇ ଛୋଟ, ତ ତେଣୁକରି ଆଜି ବି ସେମିତି ମା ବନ୍ଦେଇ ଦିଅନ୍ତି ସେଭଳିଆ ଯେମିତି ହୁଏ ଘରେ ଟ୍ରାଡିସନାଲ ୱେରେ, ପିଠା ହବା ଇଏ ହବା, ତାପରେ ତାକୁ ବନ୍ଦେଇବା ବସେଇକି, ସୋ ଇଟ୍ ୱାଜ୍ ଲାଇକ୍ ଦ୍ୟାଟ୍। ସୋ ଆଚ୍ଛା ଭାଉଜ, ଆପଣଙ୍କୁ କ'ଣ ଗିଫ୍ଟ ଦେଇଛନ୍ତି ଯେତେବେଳେ ଆପଣ ସକାଳେ ଉଠିଲେ, ଭାଉଜ କ'ଣ ସ୍ପେଶାଲ ଗିଫ୍ଟ ଆପଣଙ୍କୁ ଦେଇଛନ୍ତି ଆଜି ବର୍ଥଡେରେ? ମୋ ତିନି ଜଣ ଯାକ ଯେଉଁ ଅଛନ୍ତି ଲେଡ଼ି ଲକ୍ ଯେଉଁ ତିନି ଜଣ ଅଛନ୍ତି, ଆଜ୍ଞା, ସୋ ତିନି ଜଣ ଯାକଙ୍କର ଦ ବିଗ୍ ସ୍ମାଇଲ୍, ଯେଉଁଟା ଦ୍ୟାଟ୍ ସ୍ମାଇଲ୍ଟା ହେଉଛି ସବୁଠୁ ବଡ଼ ଜିନିଷ। ସୋ ଅର୍ଲି ମର୍ଣ୍ଣିଂରେ ଉଠିଲା ପରେ ଅଲୱେଜ୍ ସେ ସ୍ମାଇଲ୍ଟା ଆସିଲା ପରେ ହିଁ ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ। ସୋ ଦିନଟା ଆରମ୍ଭରେ ସବୁବେଳେ ଆମେ ଚାହୁଁ ଦିନଟା କେମିତି ଗୋଟେ ଭଲରେ ଆରମ୍ଭ ହଉ କହିକି, ସୋ ସେଇ ଜିନିଷଟା ସୋ ଦିନ ଆରମ୍ଭଟା ଯେତେବେଳେ ଭଲ ହୁଏ ବି ତ ବିଗ୍ ସ୍ମାଇଲ୍, ସୋ ତାଠୁ ବଡ଼ ଜିନିଷ କ'ଣ? ତେବେ ଆଉ କିଛି ଫ୍ୟାନ୍ସ କମେଣ୍ଟସ୍ ଦେଇଛନ୍ତି। ଜଗଜ୍ୟୋତି ଲେଖିଛନ୍ତି ମେନି ମେନି ହାପି ରିଟର୍ନ୍ସ ଅଫ୍ ଦ ଡେ ସାର୍। ଦାସ ଭୂମିକା ଲେଖିଛନ୍ତି ମାଇ ଫେଭରେଟ୍ ଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଲେଖିଛନ୍ତି। ଦୀପିକ ଦିଲକା ରାଜା ଲଭ୍ ୟୁ ବ୍ରୋ। ସରୋଜ ମାଇ ଫେଭରେଟ୍ ହିରୋ। ବୈଲୋଚନ ନାୟକ ଆମ କୁନୁ ଲେଖିଛନ୍ତି ଭାଇ ନମସ୍କାର, ଆପଣଙ୍କୁ ଲେଖିଛନ୍ତି ନମସ୍କାର ନମସ୍କାର। ଶିବୁ ଲେଖିଛନ୍ତି ହାପି ବର୍ଥଡେ ଭାଇ, ଥ୍ୟାଙ୍କ ୟୁ। ଅଜୟ ଲେଖିଛନ୍ତି ହାପି ବର୍ଥଡେ ଟୁ ୟୁ। ପଲ୍ଲବୀ ଲେଖିଛନ୍ତି ହାପି ବର୍ଥଡେ ସାର୍। ତେବେ ରଜନୀକାନ୍ତ ଲେଖିଛନ୍ତି ହାପି ବର୍ଥଡେ ସାର୍, ଲଭ୍ ୟୁ ସାର୍। କୁମାର ହେମନ୍ତ ଲେଖିଛନ୍ତି ହାପି ବର୍ଥଡେ ମାଇ ଫେଭରେଟ୍ ହିରୋ ଆଣ୍ଡ
वन एंड ओनली मुन्ना भाई। थैंक यू थैंक यू भवानी लेख लव यू मुन्ना भाई। दास भूमिका लेख मेनी मेनी हापी रिटर्न अफ द डे हापी बर्थडे। थैंक यू तबे आउ किसी फैन्स लिखिंट रजनीकांत लिखते मुन्ना भाई आई एम भेरी हैप्पी बिकॉज टुडे इज माय बर्थडे। ओ लवली तांकर भी सो दिस इज द ओनली ओकेजन वेयर वी कैन से लाइक यू कैन विश मी आई कैन टेल यू सेम टू यू। सो आपन मते कहबे हैप्पी बर्थडे टू यू आई कैन टेल यू सेम टू यू। यशवंत लिखते भाई फिटनेस रो राज कोन आपनकर डे बाय डे इते हैंडसम इते यंग एंड स्टे हैप्पी बी हैप्पी अगेन do lots of gym, do cycling, so again. I'll tell, every day do cycling. Munai Pakapake 221, mane bahut sara fans apan ko mane anni version chahi version de dekhu chhi itte sundar. This is because of you. thank you so much and you are the medium. Thank you so much Arjun Lechan, many many happy returns of the day, happy birthday. लक्ष्मी प्रिया लेखनी हैप्पी बर्थडे। रिंकू लेखनी हैप्पी बर्थडे टू यू सर। थैंक यू वेरी मच। लेखनी सत्यजीत लेखनी गॉड ब्लेस यू। मनोरंजन लेखनी हैप्पी बर्थडे ब्रो। विजय लेखनी हैप्पी बर्थडे टू यू गॉड ब्लेस यू। भवानी लेखनी मुन्ना भाई आपण वॉइस टा बहुत एनर्जेटिक मते बहुत भल लागे भाई। मु एबे कंडिया किरे लुओ देखु छी। ओहो आई सी आपण फिल्म देखु छंती। ओके ओके तबे उत्कलिका लेखि छंती मुझसे हाय तो करो। हाय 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 हाउ आर यू। अविनाश लिखिसंती मेनी मेनी हैप्पी रिटर्न्स ऑफ द डे। अश्विनी कुमार लिखिसंती हैप्पी बर्थडे टू यू भाई लव यू। श्वेता प्रियदर्शिनी लिखिसंती ही इज अ वेरी गुड ह्यूमन बीइंग। मु तांकु बहुत थर बहुत शूट रे मीट करछि। हैप्पी बर्थडे भाई गॉड ब्लेस यू। थैंक यू श्वेता थैंक यू। बच्चन लिखिसंती मुन्ना भाई मेनी मेनी हैप्पी रिटर्न्स ऑफ द डे। बच्चन बच्चन यस जूनियर बच्चन ब्लेस यू ऑलवेज। जय जगन्नाथ अपन लिखछन। जय जगन्नाथ। विष्णु लिखछन मु भाई मुन्ना भाई कोणार्क केबे आसंतु। नेक्स्ट फिल्म रो शूटिंग अछि की? शूटिंग तो नहीं बट केबे भी आमे राइड रे जाऊ कोणार्क पाखरे जो लोटस अछि रिसॉर्ट सेठी की जाऊ। सेठी जदी आसीबे सेठी देखाई परबो। तबे लिखिसंती तन्मय लिखछन हैप्पी बर्थडे माय फेवरेट हीरो मुन्ना भाई लव यू। थैंक यू सेम टू यू। तबे अभिनेता बुल्लू दास हमको लाइव बदेछंदी। हाय बुल्लू नमस्कार। हाय बुल्लू। तबे जगन्नाथ लिखिसंदी हैप्पी बर्थडे जन्मदिन रो शुभेच्छा। विकास लिखिसंदी कुशल कुशोक लिखिसंदी हैप्पी बर्थडे। सौम्य महंत लिखिसंदी हैप्पी बर्थडे टू यू वन एंड ओनली हैंडसम एंड टैलेंटेड हीरो ऑफ आवर इंडस्ट्री। थैंक यू। तबे निरंजन लिखिसंदी भाई हैप्पी बर्थडे टू यू मेनी मेनी हैप्पी रिटर्न्स ऑफ द डे। विकास लिखिसंदी दीपक लिखिसंदी हैप्पी बर्थडे माय ऑलवेज फेवरेट सुपरस्टार सिद्धांत ब्रो लिखिसंदी। थैंक यू ब्रो। सर आई लव यू एंड मिस यू यंग डेज लिखिसंदी। यंग डेज मींस व्हाट? आई एम स्टिल यंग मैन। हमर मुनाय सबुबले माने एनर्जेटिक माने एते सुंदर माने अभिनय करंती माने समस्तन पूरा घाईला कर माने करथांदी। तबे लिखिसंदी सुभाष लिखिसंदी आपनको भाई स्टार पे आम इंडस्ट्री रे गर्वित माने आपन को स्टार पाई से बहुत गर्वित। स्वीटी सालिनी लिखिसंदी हैप्पी बर्थडे भाई। सुधीर लिखिसंदी जन्मदिन रो हार्दिक अभिनंदन मुन्ना भाई। बहुत सारा केक आपन को स्टिकर माने पठाइछंदी। ओके ओके आई हैव एक्सेप्टेड। सागर लिखिसंदी हैप्पी बर्थडे टू यू। सुजीत लिखिसंदी माय फेवरेट स्टार हैप्पी बर्थडे भाई। आई थिंक फॉर मी यू आर द आमिर खान ऑफ आवर हॉलीवुड। थ्री चीयर्स फॉर यू। हाई हिप हिप हुर्रे। सत्यजीत लिखिसंदी मुन्ना भाई आपनको नेक्स्ट मूवी कोन आसुची? ब्लैकमेल आउ दुटा फिल्म जोटा पाइपलाइन रे अछि। सो वेरी सून यू विल कम टू नो अबाउट दैट। अगेन मोस्ट प्रोबब्ली आसीबो पूजा टाइम रे आसीबो। तबे अनिल लिखिसंदी हेलो सर आई एम वेरी प्राउड ऑफ यू। थैंक यू। मुकु लिखिसंदी भाई अंको कथा रो रिप्लाई नै कोन भाई सॉरी बहुत सारा मेसेज आसी तो आपनको मेसेज मु पढ़ी पौनी। मणि साहू लिखिसंदी मेनी मेनी हैप्पी रिटर्न्स ऑफ द डे। हाय केमती अछंती आपनको पचारछंती। शुभलक्ष्मी विक्रम लिखिसंदी हैप्पी बर्थडे टू यू ब्रदर। तन्मय लिखिसंदी मुन्ना भाई ब्रह्मपुर केबे आसुंती आपन? ब्रह्मपुर ऑन 7th। बापी कुमार लिखिसंती मेनी मेनी हैप्पी रिटर्न्स ऑफ द डे। गॉड ब्लेस यू माय फेवरेट हीरो। तबे आउ किछि लिखिसंती भाई रो स्माइल 1,000,000। मुनाय आपनकर गोटे फोटो आज पोस्ट करथली फेसबुक रे। मु आपनकर बर्थडे गोटे विश पे गोटे पोस्ट करथली। बहुत सारा फैन्स मैंने आपनकर फोटो को शेयर करछंती लिखिसंती यंग एंड एनर्जेटिक
ଆଉ ସବୁ ସୁନ୍ଦରୀ ମାନେ ଆପଣଙ୍କୁ ବହୁତ ତାରିଫ କରୁଛନ୍ତି, ଆଉ ସବୁ ଯୁବକ ମାନେ ଆପଣଙ୍କ ଫଟୋକୁ ବହୁତ ସେୟାର କରୁଛନ୍ତି, କିଏ ଲେଖିଛନ୍ତି ମାଇ ସୁଇଟ୍ ଆଟ୍ ଡିଅର ଲେଖିଛନ୍ତି, କିଏ ଲେଖିଛନ୍ତି ମାଇ ଏନର୍ଜେଟିକ୍ ବ୍ରଦର ଲେଖିଛନ୍ତି, କିଏ ଲେଖିଛନ୍ତି ହ୍ୟାଣ୍ଡସମ୍ ଆଣ୍ଡ କୁଲ୍, ବହୁତ ସାରା କମେଣ୍ଟସ ଆପଣଙ୍କୁ ମାନେ ତାରିଫ ମାନେ କରିଛନ୍ତି ଫଟୋରେ। ଲେଖିଛନ୍ତି ଅରିନ୍ଦମ ପିଣ୍ଟୁ ଲେଖିଛନ୍ତି ହାପି ବର୍ଥଡେ ଏଭର ଗ୍ରୀନ ହିରୋ ଅଫ୍ ଓଡ଼ିଶା ଲେଖିଛନ୍ତି, ଚରଣ ଲେଖିଛନ୍ତି, ସ୍ମୃତି ଲଗ୍ନ ନନ୍ଦ ଇଏ ଅଛନ୍ତି ଆମର ଇଟିଭିର ନ୍ୟୁଜ୍ ରିଡର ମୋର ମାନେ ବନ୍ଧୁ ମଧ୍ୟ ଇଏ ନ୍ୟୁଜ୍ 18 ଏଇନା ଜବ୍ କରୁଛନ୍ତି ଆପଣଙ୍କୁ ଲେଖିଛନ୍ତି, ହାପି ବର୍ଥଡେ ଟୁ ଦ ରୟାଲ ମ୍ୟାନ ଅଫ୍ ହଲିଉଡ୍ ଇଣ୍ଡଷ୍ଟ୍ରି, ପ୍ରାଉଡ୍ ଅଫ୍ ୟୁ ଅଲୱେଜ୍ ମୁନ୍ନା ଭାଇ। ଥ୍ୟାଙ୍କ ୟୁ ଭେରି ମଚ୍। ବୁଲୁ ଦାସ ଲେଖିଛନ୍ତି ମେନି ମେନି ହାପି ରିଟର୍ନ ଅଫ୍ ଦ ଡେ, ହାପି ବର୍ଥଡେ ଆପଣଙ୍କୁ ଲେଖିଛନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍ ବୁଲୁ। ଗଣେଶ ଲେଖିଛନ୍ତି ଭାଇ ଭାଇ ଶହେ ସୋ ସା ଝିଅ, ତେବେ ଲେଖିଛନ୍ତି ବିକ୍ରମ ଲେଖିଛନ୍ତି ଲଭ୍ ୟୁ, ଲଭ୍ ୟୁ ୟଙ୍ଗ ମ୍ୟାନ୍, ଅଲ୍ ଦ ଭେରି ବେଷ୍ଟ ଫର୍ ୟୋର୍ ପଲିଟିକାଲ୍ ଆଣ୍ଡ ଫିଲ୍ମ କ୍ୟାରିୟର। ମୃତ୍ୟୁଞ୍ଜୟ ଲେଖିଛନ୍ତି ୟୁ ଆର୍ ଏଭର୍ ଗ୍ରୀନ ହିରୋ, ନମ୍ବର ୱାନ୍ ହିରୋ ଅଫ୍ ଓଡ଼ିଶା ଦୁର୍ଗା ଚରଣ ଆପଣଙ୍କୁ ଲେଖିଛନ୍ତି। ରତନ ଲେଖିଛନ୍ତି ଗୁଡ୍ ଇଭିନିଂ ଭାଇ, ମୋ ମେସେଜ୍ ପଢ଼ୁନ କ'ଣ ପାଇଁ, ଏଥିପାଇଁ ମୁଁ ଦୁଃଖିତ, ବହୁତ ସାରା ଭାଇ ମେସେଜ୍ ଆସୁଛି ତ ମୁଁ ଆପଣଙ୍କ ମେସେଜ୍ ପଢ଼ିପାରୁନି। ପ୍ରମୋଦ ଲେଖିଛନ୍ତି ଡ୍ରିମ୍ ଅଫିସ ସାଉଥ ସିଷ୍ଟର ବୁଝିହେଉନି, ତେବେ ଶୁଭଶ୍ରୀ ଲେଖିଛନ୍ତି ଏ ଭେରି ହାପି ବର୍ଥଡେ ଟୁ ଦ ୱାନ୍ ଆଣ୍ଡ ଓନ୍ଲି ମାର୍ଭେଲସ୍ ହିରୋ ଅଫ୍ ହଲିଉଡ୍, ଲଭ୍ ୟୁ ଲଟ୍, ଲଟ୍ସ ଅଫ୍ ଗୁଡ୍ ୱିଶେସ୍। ଥ୍ୟାଙ୍କ ୟୁ ସୋ ମେନି ଆଡଜେକ୍ଟିଭ୍ସ, ଇଟ୍ସ ଭେରି ଡିଫିକଲ୍ଟ। ତେବେ ଆଜି ମୁନାଙ୍କ ବର୍ଥଡେରେ ତ ମୁଁ ମିଠା ଖୁଆଇବାକୁ ଚାହୁଁଛି, ମୋ ଫେଭରେଟ୍ ହିରୋ, ମାନେ ଏତେ ଖୁସି ଲାଗୁଛି ମିଠା ଖାଇଲେ ତାପରେ ୟୁ ୱିଲ୍ ବି ଗୋଟେ ଗୋଟେ ମିଠା ଗୋଟେ ମିଠା। ତେବେ ରକ୍ ଲେଖିଛନ୍ତି ହାପି ବର୍ଥଡେ, ରକ୍ ସମଥିଂ ଲେଖିଛନ୍ତି, ତାଙ୍କ ନାଁଟା କ'ଣ ପଇଲାଣ୍ଡ। ସୁଜିତ ଲେଖିଛନ୍ତି ଫ୍ରମ୍ ମାଇ ଚାଇଲ୍ଡ ହୁଡ୍ ୟୁ ଆର୍ ମାଇ ଫେଭରେଟ୍ ଇଜ୍ ଦ ବାଇକ୍, ନା ଆହୁରି କିଏ ଲେଖିଛନ୍ତି ଆଇ ଥିଙ୍କ ଆର୍ଟିଷ୍ଟ ବି ନା ଆର୍ଟିଷ୍ଟ ନୁହଁ ଆର୍ଟିଷ୍ଟ ନୁହଁ ଆଉ ଜଣେ ଲେଖିଛନ୍ତି ଫ୍ରମ୍ ମାଇ ଚାଇଲ୍ଡ ହୁଡ୍। ତେବେ ମିଠା ମୁଁ ଆଇଲ୍ ଗିଭ୍ ଇଟ୍ ଟୁ ଶ୍ରୀରାମ, ଦିସ୍ ଇଜ୍ ଦ ସ୍ୱିଟ୍ ଆଣ୍ଡ ଦିସ୍ ଇଜ୍ ଫର୍ ଶ୍ରୀରାମ। ସବୁବେଳେ ଆପଣ ଏମିତି ହସନ୍ତୁ, ମାନେ ମୁଁ ଯେତେବେଳେ ଦେଖେ ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଆପଣଙ୍କ ଫିଲ୍ମ ମୁଁ କେବେ ମିସ୍ କରେନି, ଯେତେବେଳେ ଡ୍ୟୁଟି ଥାଏ ମୁଁ ଯାଇପାରେ ତା ପରଦିନ ମୁଁ 100% ମୁଁ ଆପଣଙ୍କ ଫିଲ୍ମ ଦେଖିବାକୁ ଯାଏ। ଥ୍ୟାଙ୍କ ୟୁ। ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି ଭାଇ, କିଛି ପଢ଼େ ଲାଷ୍ଟ ପଢ଼ିଦେବା। ଅର୍ଜୁନ ଜିନ୍ ପ୍ଲିଜ୍ କମେଣ୍ଟ ୱାନ୍ ଟାଇମ୍ ଟୁଡେ ଇଜ୍ ମାଇ ବର୍ଥଡେ ଅଲ୍ସୋ, ଓକେ ୱିଶ୍ ୟୁ ହାପି ବର୍ଥଡେ ଅର୍ଜୁନ। ତେବେ ଦର୍ଶକ ବନ୍ଧୁ ଆମେ ଏଇଠି ବିଦାୟ ନେଉଛୁ, ମାନେ ଆପଣ ଯେଉଁ ମାନେ ଏତେ ରିକ୍ୱେଷ୍ଟ କରିଥିଲେ ମୁନା ଭାଇଙ୍କୁ ଆପଣ ଲାଇଭ୍ରେ ଦେଖିବା ପାଇଁ ଏବଂ କମେଣ୍ଟସ୍ ଦେବା ପାଇଁ, ତ ମୁନା ଭାଇ ମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର ଜୀବନ ଶାନ୍ତିମୟ ଏବଂ ସୁଖମୟ ହେଉ ସବୁବେଳେ, ଏମିତି ବହୁତ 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 ଧନ୍ୟବାଦ।